ଭୁବନେଶ୍ୱରରେ ପାଇକ ପଟୁଆର ଖୋର୍ଦ୍ଧା ବରୁଣେଇ ପୀଠରୁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଏକ ବିରାଟ ପାଇକ ଗର୍ଜନ ସମାବେଶ ବାହାରି ଭୁବନେଶ୍ୱରରେ ପହଞ୍ଚିଛି। ଏଥିରେ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପାଇକମାନେ ସାମିଲ ହୋଇଛନ୍ତି। ଇଂରେଜମାନଙ୍କ ବିରୋଧରେ ଖୋର୍ଦ୍ଧା କଡ଼ରୁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। 1804 ଆରମ୍ଭ ହୋଇଥିବା ଏହି ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ପାଇକ ରେଜିମେଣ୍ଟ ଗଠନ ଓ ପାଇକ ସ୍ମାରକୀ ଲାଗି ବିନା ମୂଲ୍ୟରେ ଜମି ଯୋଗାଇବା ଦାବି ନେଇ ଏହି ସମାବେଶ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସତ୍ରୁପା ସାମନ୍ତରାୟ। ସତ୍ରୁପା, ଭୁବନେଶ୍ୱରରେ ଦେଖିବାକୁ ମିଳିଛି ବର୍ତ୍ତମାନ ପାଇକ ପଟୁଆର ଏବଂ ବରୁଣେଇ ପୀଠରୁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଏକ ବିରାଟ ପାଇକ ଗର୍ଜନ ସମାବେଶ ବାହାରି ଭୁବନେଶ୍ୱରରେ ପହଞ୍ଚିଛି। ଦାବି କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି ସମାବେଶର? ନିହାତି ଭାବରେ ନୀଳିମା, ଦେଖନ୍ତୁ ଆଜିର ଦିନରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା ଏବଂ ସିଧାସଳଖ ଭାବରେ ମୁଁ ଚିତ୍ର ଦେଖାଇବାକୁ କହିବି ଡେରି ନ କରି କ୍ୟାମେରା ପର୍ସନ୍କୁ। ଏଠି ସମସ୍ତ ଯେଉଁ ରହିଛନ୍ତି ପାଇକ ଯେତିକି ରହିଛନ୍ତି, ସାରା ରାଜ୍ୟର ଯେତିକି ପାଇକ ସଂଘ ରହିଛି ଆଜି ଭୁବନେଶ୍ୱରରେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଦାବି କ'ଣ କ'ଣ ରହିଛି? ଦାବି ହେଉଛି ପ୍ରଥମ ସ୍ୱାଧୀନତା, କାରଣ ଯେତେବେଳେ ବ୍ରିଟିଶ ରାଜରେ ଆମ ଭାରତ ବର୍ଷ ଥିଲା ସେତେବେଳେ କେହି ସ୍ୱର ଉତ୍ତୋଳନ କରିଥିଲେ ଏଇ ଓଡ଼ିଶାର ପାଇକ କୋଣେ କୋଣେ ସବୁ ଜାତିର ଲୋକ। ଖୋର୍ଦ୍ଧା ଗଡ଼ରୁ ଷ୍ଟାର୍ଟ ହେଇଥିଲା ବରୁଣେଇ ପାହାଡ଼ ଠାରୁ ପ୍ରଥମ ସ୍ୱାଧୀନତା। ସେହି ସ୍ୱାଧୀନତାର ପରିଚୟ ମାନ୍ୟତା ଆମେ ପାଇବା ପାଇଁ ଆମେ ଦିଲ୍ଲୀରେ ସରକାରଙ୍କୁ କହୁଛୁ, ଓଡ଼ିଶା ସରକାରଙ୍କୁ କହୁଛୁ, ତୁରନ୍ତ ତୁମେ ପାରିତ ପାସ୍ କର ଏବଂ ଗୋଟେ ରେଜିମେଣ୍ଟ କରାଯାଉ। ଯେହେତୁ ପଞ୍ଜାବ ରେଜିମେଣ୍ଟ କରାଯାଇଛି, ଆମେ ହେଉଛୁ ପ୍ରକୃତରେ ବିରୋଧାତି, ଆମକୁ ଗୋଟେ ରେଜିମେଣ୍ଟ କରାଯାଉ। ବେକାର ସମସ୍ୟାର ଯେଉଁ ଅବସ୍ଥା, ଛାତ୍ର ଯୁବକ ସମସ୍ତେ କାମଦାମ ପାଇବା ପାଇଁ ଆମର ଏ ଦୁଇଟା ଦାବି ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସରକାର ତୁମେ ମାନିନିଅ। ସାର୍, କ'ଣ କ'ଣ ଦାବି ରହିଛି, କ'ଣ ଆଜି କ'ଣ ରହିଛି, କେତେ ରାଜ୍ୟର ସବୁ ପାଇକ ସଂଘ ଆଜି ଏକତ୍ରିତ ହୋଇଛନ୍ତି? ଆମେ ସମସ୍ତେ ଗୋଟିଏ କଜ, କଜଟେ ହେଉଛି ଆମର ହକ, ଆମର ଦାବି, ହକ ଦାବି। ପ୍ରଥମେ ଭାରତ ସ୍ୱାଧୀନତା ପାଇଁ ପାଇକମାନେ 1817 ବରୁଣେଇ ତଳେ ଆନ୍ଦୋଳନ ଆରମ୍ଭ କରିଥିଲେ। ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଆପ୍ରୁଭ୍ କରିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ତାପରେ କହୁଛନ୍ତି ନାଇଁ, ସିପାହି ବିଦ୍ରୋହ ଆଗ, 40 ବର୍ଷ ପରେ ସିପାହି ବିଦ୍ରୋହ। ଆମର ହକ, ଆମର ଦାବି, ପ୍ରଥମ ସ୍ୱାଧୀନତା 1817 ପାଇକ, ଦ୍ୱିତୀୟ ଗୋଟେ ରେଜିମେଣ୍ଟ କର, ତୃତୀୟ ବରୁଣେଇ ଯେଉଁ 200 କୋଟି ଦିଆ ହେଇଛି ସେ ଘର କର। 200 କୋଟି ଅନୁମୋଦନ ହେଇସାରିଛି, ଜାଗା ପାଇଁ କ'ଣ ସ୍ଥିତି ରହିଛି ବର୍ତ୍ତମାନ? ଜାଗା ଆମେ ଲାଗି ପଡ଼ି ଆମ ଦିଲ୍ଲୀପ ବାବୁ ହରିକା କୁହାକି କରି ଜିଲ୍ଲାପାଳଙ୍କୁ ଧରି ଏଇ ମାସ ଲାଷ୍ଟ ଆଡ଼ିକି କିମ୍ବା ଆର ମାସ ଫାଷ୍ଟ ୱିକ୍ରେ ଜାଗା ଶୁଭ ଦେବୁ ଆମେ, ଆମର ୟାରି ନେତୃତ୍ୱରେ ଶୁଭ ଦିଆଯିବ। କେତେ ପାଇକ ସଂଘ ଆଜି ଏକତ୍ରିତ ହୋଇଛନ୍ତି, କୋଉ କୋଉ ରାଜ୍ୟରୁ ଆସିଛନ୍ତି, କୋଉ କୋଉ ଜିଲ୍ଲାରୁ ଆସିଛନ୍ତି ସମସ୍ତ ପାଇକ ଯୋଉ ରହିଛନ୍ତି, କୋଉ କୋଉ ଜିଲ୍ଲାରୁ ଆସିଛନ୍ତି? ସୁନ୍ଦରଗଡ଼, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର, ଗଞ୍ଜପୁରୀ, ଖୋର୍ଦ୍ଧା, ସବୁଆଡ଼ୁ ସବୁ ଜିଲ୍ଲାରୁ ଆମେ ନିମନ୍ତ୍ରିତ। ସବୁବେଳେ ଅଲଗା ଅଲଗା ଟିମ୍ କରି ଆମର 200 ଟିମ୍ ବର୍ତ୍ତମାନ ଆସିଛନ୍ତି। ୟାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରଥମ ସ୍ୱାଧୀନତା ପରିଚୟ ଏବଂ ଗୋଟେ ପାଇକ ରେଜିମେଣ୍ଟ କରାଯିବା ପାଇଁ ଆମର ଗୋଟିଏ ଯୋଡ଼ିଏ ଦାବି। ସୁଶାନ୍ତ ରହିଛନ୍ତି ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, ଭୁବନେଶ୍ୱରରେ ଆମେ ଯେମିତି ଦେଖୁଛେ ପଟୁଆର, କାରଣ ଦେଖନ୍ତୁ ଯେଉଁ ପାଇକ ରେଜିମେଣ୍ଟ ଏବଂ ପାଇକ ସ୍ମାରକୀ ଲାଗି ବିନା ମୂଲ୍ୟରେ ଯେଉଁ ଜମି ଯୋଗାଇ ଦେବା ସେମାନଙ୍କର ଯେଉଁ ଦାବି ରହିଛି, ସେହି ଦାବିକୁ ନେଇକି ହିଁ ଆଜି ଭୁବନେଶ୍ୱରରେ ଏହି ଗର୍ଜନ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ପ୍ରଥମ ସେମାନଙ୍କ ଦାବି ରହିଛି, ଯେଉଁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦେଶର ମାନ୍ୟତା ପାଇଁ ସେମାନେ ଦାବି କରୁଛନ୍ତି। ତା ସହିତ ଆର୍ମିରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ପଞ୍ଜାବ ରେଜିମେଣ୍ଟ ଅଛି, ତା ସହିତ ଶିଖ ରେଜିମେଣ୍ଟ ମଧ୍ୟ ଅଛି ଏବଂ ଗୋର୍ଖା ରେଜିମେଣ୍ଟ ଅଛି, ସେହିପରି ଭାବେ ସେମାନେ ମଧ୍ୟ ଦାବି କରୁଛନ୍ତି ପାଇକ ରେଜିମେଣ୍ଟ। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ରାଜ୍ୟର ବିଭିନ୍ନ ସ୍ଥାନରୁ ପାଇକମାନେ ଆସିକି ଏକ ପ୍ରକାର କହିବାକୁ ଗଲେ ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକତ୍ରିତ ହୋଇଛନ୍ତି ଏବଂ ବିଭିନ୍ନ ତାଙ୍କର ଯେଉଁ ଦାବି ରହିଛି ସେ ଦାବିଗୁଡ଼ିକୁ ସେମାନେ ଦାବି କରୁଛନ୍ତି। ତା ସହିତ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ରହିଛି, କିଛି ସମୟ ପୂର୍ବରୁ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ
ଦିନରେ ମଧ୍ୟ ସେମାନଙ୍କ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ବିଭିନ୍ନ ମହଲରେ ଯାଇକି ସେମାନଙ୍କ ଦାବି ଉପସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମ ସହିତ କିଛି ଜଣ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, କେଉଁଠୁ ଆସିଛନ୍ତି, କ'ଣ କ'ଣ ସବୁ ଦାବି ଆପଣ ଏଠି ଉପସ୍ଥାପନ କରିବେ, ଆପଣ କୋଉ ସ୍ଥାନରୁ ଆସିଛନ୍ତି, ପାଇକ ଚାଉଳରେ ଆସିଛି, ପାଇକ ଖେଳିବା ପାଇଁ ଆସିଛି, ଦେଶ ସ୍ୱାଧୀନ କରିବା ପାଇଁ ଆସିଛି, ଦେଶ ଲାଗିବ, ଜୀବନ ଚାଲିବ, କିଛି ଭତ୍ତା ବି ମିଳିବ, ଆମ ଦାବି ପୂରଣ ହଉ, ପୂରଣ ହଉ। କ'ଣ କ'ଣ ସବୁ ଦାବି ଆମର, ଯୋଉ କଳାକର୍ମ ଭତ୍ତା, ଆମର ବୟସ ଗଲାଣି, ଏ ନେଇକି ଆମର ଭତ୍ତା ବି ହଉ, ପିଲାବେଳୁ ଖେଳି ଖେଳିକି ଆଉ କିଛି ବି ମିଳିପାରୁ। ପାଇକ ରେଜିମେଣ୍ଟ ପାଇଁ ଯୋଉ ଦାବି କରୁଛନ୍ତି, ତା ସହିତ ପାଇକ ବିଦ୍ରୋହକୁ ସ୍ୱାଧୀନ, ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦେବା ପାଇଁ ଯୋଉ ଦାବି ହଉଛି, ସେଇଟା କ'ଣ କହୁଛନ୍ତି? ସେଟା ଆମର ଦାବି ପୂରଣ ହବ। ଆମର ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଥିଲା, ପାଇକ ବିଗ୍ରହ ହେଉଛି ମେନ୍, ଆମର ହେଉଛି ପାଇକ ବୀର, ଆଉ ଆମର ଯେଉଁ ବୀର ମାଟି, ବୀର ମାଟିରେ ଆମର ଲୁଚି ଯାଉଛି, ଯିଏକି ଆମର ଖଣ୍ଡା ତଲୁଆର, ଯିଏକି ଆମର ସବୁ ଢାଲ ପଟା ବନାଡ଼ି ନାଟି ଏସବୁ କଳଙ୍କ ଲାଗିଗଲାନି। ସରକାର କିଛି ବୁଝୁନାହାନ୍ତି, କୌଣସି ଭତ୍ତା ବି ନାହିଁ, କୌଣସି ଗୋଟେ ଜିନିଷ, ଗୋଟେ କଳାକାର, ଗୋଟେ ଆମର ପାଇକ କବି, ଗୋଟେ ସୁବିଧା ନାହିଁ, କୌଣସି ସୁରକ୍ଷା ନାହିଁ, ଗୋଟେ ଆଖେଡ଼ା ଘର ନାହିଁ। ଯେହେତୁ ବୁଢ଼ାମାନେ, ଜେଜେବାପାମାନେ ଆମର କରେଇଥିଲେ, ଯେତିକି ବି ଆମେ ଏବେ ନିଜ ହାତରୁ କରିକି ଆସୁଛୁ, ଗୋଟେ ଆମର କିଛି ଆଜ୍ଞା, କିଛି ଗଭର୍ଣ୍ଣମେଣ୍ଟ ଯଦି ବୁଝିଥାନ୍ତା, ଏ ସଂସାରଟା ପୁରା ଟୋଟାଲ ରହନ୍ତା। ପୂର୍ବରୁ ମଧ୍ୟ ଆପଣମାନେ ଦାବି କରିଛନ୍ତି, ଏଇ ମଧ୍ୟ ଦେଖିଛୁ ମାଷ୍ଟର କ୍ୟାଣ୍ଟିନ୍ରେ ଆପଣ ଆସି ଦାବି ଉପସ୍ଥାପନ କରିଛନ୍ତି, କ'ଣ କହିବେ? ସରକାରଙ୍କ ଟିକେ ଆନ୍ତରିକତା ଅଭାବ ରହୁଛି ଆମର, କିଛି ସରକାର କିଛି ଟିକେ ଆମକୁ ଟିକେ ଟେକଅପ୍ କଲେ, କିମ୍ବା ଟିକେ ସାହାଯ୍ୟ କଲେ, ଆଉ ଟିକେ ଆମର ଉଠନ୍ତା, ଏ କଳା, ଏ କଳାଟା ଉତ୍ତର ଅଧିକାରୀ ହେଇପାରନ୍ତା। କହିବେ କ'ଣ କ'ଣ ସବୁ ଦାବି ନେଇକି ଆଜି ଆସିଛନ୍ତି ଏଠିକି, ବିଶେଷ କରିକି ପାଇକମାନଙ୍କ ସଂଗ୍ରାମ ପାଇଁ କ'ଣ କ'ଣ ସବୁ ଦାବି କରୁଛନ୍ତି? ଆଜ୍ଞା, ଏଇ ପାଇକମାନେ ଏ ଦେଶର ସୈନିକ ଥିଲେ, ସେମାନେ ଏଇ ସମର କଳା ଦ୍ୱାରା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ କରିଥିଲେ, କିନ୍ତୁ ଏଇ ସମର କଳା, ଓଡ଼ିଶାର ଐତିହ୍ୟ ସମର କଳା ଆପେ ଆପେ ଡୁବି ଯାଉଛି, ତେଣୁ ତାକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ପାଖରେ ଆମର ଦାବିପତ୍ର ଉପସ୍ଥାପନ କରୁଛୁ। କାରଣ ଆମର ପୁରୁଣା ପ୍ରଥାରେ ଅଛି ଯେ ଘୋର ଜାଗରର ବରୁ ନାହିଁ ଚାଳ, ଓଡ଼ିଶାର ବୀର ମାଟି ଇତିହାସ ପୃଷ୍ଠା ଲେଉଟାଇ ଦେଲେ ହୃଦ ଯାଉ ଅଛି ଫାଟି, ବକ୍ସିଯୋଗ ବନ୍ଧୁ ଜୟରାଜ ଗୁରୁ ତାପଙ୍ଗ ଦଳ ବେହେରା। ତେଣୁ ଏଇ ପାଇକ ବିଦ୍ରୋହ ଯେଉଁ ରହିଛି ବା ଖୋର୍ଦ୍ଧାଗଡ଼ରୁ ଏଇ ଯେଉଁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, ଏ ସଂଗ୍ରାମକୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ତା ସହିତ ପାଇକ ରେଜିମେଣ୍ଟ ଗଠନ ଏବଂ ପାଇକ ସ୍ମାରକୀ ଲାଗି ବିନା ମୂଲ୍ୟରେ ଜମି ଯୋଗାଇଦେବା ଦାବି ନେଇ ଭୁବନେଶ୍ୱରରେ ବର୍ତ୍ତମାନ ପାଇକ ପଟୁଆର ଖୋର୍ଦ୍ଧା ବରୁଣେଇ ପୀଠରୁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଏକ ବିରାଟ ପାଇକ ଗର୍ଜନ ସମାବେଶ ବାହାରି ଭୁବନେଶ୍ୱରରେ ପହଞ୍ଚିଛି। ଧନ୍ୟବାଦ ସତରୂପା, ଧନ୍ୟବାଦ ସୁଶାନ୍ତ।